ମୁଁ ଯେତେବେଳେ ବାଇକ୍ରେ ଯାଉଥିଲି ହଠାତ୍ ଗୋଟିଏ ସାପଟେ ଦେଖିଲି। ମୁଁ ଯେତେବେଳେ ବାଇକ୍ରେ ଯାଉଥିଲି, ଏଇଟା କେଉଁ ଟେନ୍ସ? ଯାଉଥିଲି ପାଷ୍ଟରେ, ପାଷ୍ଟ ପ୍ରୋଗ୍ରେସିଭ। ସାପଟେ ଦେଖିଲି, ଲ ଲାଲି କେଉଁ ଟେନ୍ସ? ସିମ୍ପଲ ପାଷ୍ଟ। ତେଣୁକରି କ'ଣ ହେଲା? ହ୍ୱେନ୍, ମୁଁ ଯେତେବେଳେ, ହ୍ୱେନ୍ ଆଇ ୱାଜ୍ ଗୋଇଂ ବାଏ ବାଇକ୍, ମୁଁ ଯେତେବେଳେ ବାଇକ୍ରେ ଯାଉଥିଲି ସାପଟେ ଦେଖିଲି। ହଠାତ୍, ହଠାତ୍ ଗୋଟିଏ ସାପଟେ ଦେଖିଲି। ହଠାତ୍ ହେଲା ସଡନଲି। ସଡନଲି ସ ଅ ସ୍ନେକ୍ ହ୍ୱେନ୍ ଆଇ ୱାଜ୍ ଗୋଇଂ ବାଇ ବାଇକ୍, ମୁଁ ଯେତେବେଳେ ବାଇକ୍ରେ ଯାଉଥିଲି ହଠାତ୍ ଗୋଟିଏ ସାପଟେ ଦେଖିଲି। ତାହେଲେ ଆଇ ଏଠି ସଡନଲି ଆଇ ସ ଏ ସ୍ନେକ୍, ଆଉ ଆଇ ଦରକାରନି କାରଣ ଗୋଟିଏ ସେଣ୍ଟେନ୍ସ, ଏଇଟା ଗୋଟିଏ ଆଇ ଲେଖିଛନ୍ତି ତ ଚଳିବ। ତ ହ୍ୱେନ୍ ଆଇ ୱାଜ୍ ଗୋଇଂ ବାଇ ବାଇକ୍ ସଡନଲି ସ ଏ ସ୍ନେକ୍, ମୁଁ ଯେତେବେଳେ ବାଇକ୍ରେ ଯାଉଥିଲି ହଠାତ୍ ଗୋଟିଏ ସ୍ନେକ୍ ଦେଖିଲି, ହଠାତ୍ ସାପଟେ ଦେଖିଲି। ଏବେ ଆପଣମାନଙ୍କ ପାଇଁ କ୍ୱେଶ୍ଚିନ୍, ମୁଁ ଯେତେବେଳେ ଭିଡ଼ିଓ ରେକର୍ଡ଼ିଂ କରୁଥିଲି ମା ଡାକିଲେ, ହାଉ ୟୁ ସେ ଇନ୍ ଇଂଲିଶ, ପୁଟ୍ ଦ କମେଣ୍ଟସ୍। ଇଂଲିଶ ନା ଫଲୋ କରନ୍ତୁ, ଇଂରାଜୀ ଶିଖନ୍ତୁ, ଏକୁଟିଆ ଭିଡ଼ିଓ ନ ଦେଖି ସାଙ୍ଗମାନଙ୍କୁ ସେୟାର କରନ୍ତୁ।